କବିତାର ଶୀର୍ଷକ ସୂର୍ଯ୍ୟ। ମୁଁ କବି ଅକ୍ଷୟ ପାତ୍ର। ଅନ୍ତରେ ମୋର ଅସରନ୍ତି ଜ୍ୱଳନର ଅକଳନ୍ତି ଇନ୍ଧନ, ଜ୍ୱାଳାମୟତା ହିଁ ମୋ ସଂସ୍ଥିତିର ଅନତିକ୍ରମ୍ୟ ସତ୍ୟ ପରମ। ନିଜ ତେଜସ୍କ୍ରିୟତାରେ ନିଜେ ଛଟପଟ ମୁଁ। ଚଉକତିରେ ମୋର ବିଚ୍ଛୁରିତ ଅବ୍ୟକ୍ତ ଅନ୍ତର୍ଦହନର ଅସହଣୀ ଜ୍ୱଳନ। ମୁଁ ଜ୍ୱଳମାନ ଏକ ମଜବୁରି, ଆପଣା ପ୍ରବୃତ୍ତିର ଉତ୍ତପ୍ତ ପ୍ରକରଣ। ଜଳିଯିବା ହିଁ ମୋର ଅବଧାରିତ ଧର୍ମ। କିଏ ମୋଠି କେବେ ଭରିଲା ଇନ୍ଧନ, କିଏ ମୋତେ ସାଜିଦେଲା ଏକ ସ୍ୱୟଂକ୍ରିୟ ଦହନ, କିଏ ମୋର ଅନବଦମିତ ଔଜ୍ଜ୍ୱଲ୍ୟରେ କରିବାକୁ ଚାହିଁଲା ଜଗତକୁ ଚକ୍ଷୁଷ୍ମାନ, ଏ ବାବଦେ କାଳେ କାଳେ ମୁଁ ଅଜାଣ, ଏ ବାବଦେ କାଳେ କାଳେ ମୁଁ ଅଜାଣ। ବୃତ୍ତିରେ ମୁଁ ଇଂରାଜୀ ଭାଷା ସାହିତ୍ୟର ଅଧ୍ୟାପକ ହେଲେ ହେଁ ପ୍ରବୃତ୍ତିରେ ମୁଁ କବି। ଏ କବିତାଟି ମୋର ଏକ ସଦ୍ୟସୃଷ୍ଟ କବିତା। ଏ କବିତା ଏଇ ଡିସେମ୍ବର ମାସ ସତ୍ୟବାଦୀରେ ପ୍ରକାଶିତ। ଆମେ ଯାହା ଜାଣୁ, ସାମ୍ପ୍ରତିକ କବିତା ବିବିଧ ଅର୍ଥଦ୍ୟୋତକ। ଏ କବିତାରେ ପୀଡ଼ା ଓ ପ୍ରସନ୍ନତାର ଅନ୍ତଃସ୍ୱର ସର୍ବଦା ଲକ୍ଷଣୀୟ। ଏ କବିତା ସୂର୍ଯ୍ୟଙ୍କୁ ଉପଲକ୍ଷ୍ୟ କରି ପ୍ରତୀକ ଭାବରେ ନେଇ ମେଟାଫରିକାଲି ଲେଖାଯାଇଥିଲେ ବି ଏ କବିତାରେ ସୂର୍ଯ୍ୟଙ୍କର ଅସହାୟତାକୁ ହିଁ ପ୍ରତୀକିତ କରାଯାଇଛି, ରୂପାୟିତ କରାଯାଇଛି। ସୂର୍ଯ୍ୟ ଯେ ଜଗତର ଚକ୍ଷୁ ସଦୃଶ, ଯେ ଜଗତକୁ ଚକ୍ଷୁଷ୍ମାନ କରନ୍ତି, ଯାହାଙ୍କର ଇନ୍ଧନ ଉର୍ଜସ୍ୱଳ, ଯେ ସଦା ଜ୍ୱଳମାନ, ସେ ସୂର୍ଯ୍ୟ ବି ଏକ ଅସହାୟ ସତ୍ତା କବି ଦୃଷ୍ଟିରେ। ଏଠି ସୂର୍ଯ୍ୟଙ୍କୁ ପ୍ରତୀକ ନେବା ପଛରେ ଏକ ବିଶେଷ ଉଦ୍ଦେଶ୍ୟ ରହିଛି। ଜଣେ ପ୍ରତିଭାବାନ ବା ଜଣେ ଉଦ୍ଯୋଗୀ ପୁରୁଷ, ଜଣେ ଦାୟିତ୍ୱ ସମ୍ପନ୍ନ ପୁରୁଷ ଜୀବନ ସାରା ଅନ୍ୟମାନଙ୍କୁ ଆଲୋକ ଦେଖେଇ ଚାଲେ, ମାର୍ଗଦର୍ଶନ ଦେଇ ଚାଲେ। ପ୍ରତିବଦଳରେ ସେ କେତେ ଦୁଃଖ ଭୋଗୁଥାଏ, କେତେ ଅନ୍ତର୍ଦହନର ଶିକାର ହେଉଥାଏ, କେତେ ପ୍ରତିବନ୍ଧକକୁ ସାମ୍ନା କରୁଥାଏ, ସେ କେମିତି ଭିତରେ ଭିତରେ ତାର ଜୀବନ ସଂଗ୍ରାମର ଜ୍ୱାଳାରେ ଜଳି ଯାଉଥାଏ, ସେ ବିଷୟରେ ସେ କାହାକୁ ଜାଣିବାକୁ ଦିଏନି। ସେ କେବଳ ଅନ୍ୟମାନଙ୍କ ପାଇଁ ଦିଗ୍ଦର୍ଶକ ସାଜେ, ମାର୍ଗଦର୍ଶକ ସାଜେ, ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ସାଜେ। ସେ ନିଜର ପୀଡ଼ାକୁ ଗୌଣ ମନେ କରେ ଏବଂ ଅନ୍ୟମାନଙ୍କର ପ୍ରସନ୍ନତାକୁ ହିଁ ଶ୍ରେୟ ମଣେ, ତା ଜୀବନର ଧ୍ୟେୟ ମଣେ। ଏହା ହିଁ ଏ କବିତାର ବାର୍ତ୍ତା।